1-1-2025 ସମସ୍ତଙ୍କୁ ନମସ୍କାର, ହାପି ନ୍ୟୁ ଇୟର। ଏପଟେ ଆସୁଛନ୍ତି ଲୋକମାନେ, ଆଉ ଅଳ୍ପ ଲୋକ ଆସୁଛନ୍ତି। ଆଉ ଏପଟେ ଦୁନିଆ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଘର ଗୁଡ଼ାକ ଅଛି। ସେ ଘର ଗୁଡ଼ାକ ଏତେ ସୁନ୍ଦର ଅଛି। ଆଉ ତ ଗାଁ ଗହଳିର ଏତେ ବହୁତ ଛାତ ନହେଲେ ମଧ୍ୟ ଟିଣ ଘର ହେଲେ ମଧ୍ୟ ବହୁତ ସୁନ୍ଦର ଅଛି। ଏଟା ପାହାଡ଼ ପର୍ବତ ଗଛ ଏମିତି ଦେଖାଯାଉଛି। ଏଟା ରାସ୍ତା ଆଉ ବହୁତ ସୁନ୍ଦର ସୁନ୍ଦର ଭାବରେ ଅଛି। ତେଣୁ ଆପଣମାନେ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ ଆଉ ଦେଖିବେ ଏତେ ସୁନ୍ଦର ଭାବରେ ଅଛି। ଏ ଘାଟି ଉପରେ ଟେଚ୍ କରାହେଇଛି, ଏପଟେ ବକ୍ସ ରଖାହେଇଛି। ସେ ବକ୍ସ ଦେଖନ୍ତୁ ବହୁତ ଢୁଲକିବ। ପରେ ଟିକେ ସମୟ ପରେ ଡ୍ୟାନ୍ସଟା ଆରମ୍ଭ ହେବ, ସମସ୍ତେ ନାଚି ଉଠିବେ। ତେଣୁକରି ଅଳ୍ପ ଲୋକ ଆସିଛନ୍ତି, ମା ମାନେ ଆସିଛନ୍ତି, ଭଉଣୀମାନେ ଆଉ ଝିଅମାନେ ଆସିଛନ୍ତି। ଆଜ୍ଞା ବଇଛନ୍ତି, ମ୍ୟୁଜିକ୍ ଷ୍ଟାର୍ଟ। ଏପଟେ ମ୍ୟୁଜିକ୍ ଷ୍ଟାର୍ଟ ହେବ ଆଉ ଚେୟାର ଖାଲି ଅଛି, ଚେୟାରରେ ପୂରଣ ହେବେ ସମସ୍ତେ। ଆଉ ଏତେ ସୁନ୍ଦରରେ ଷ୍ଟୁଲ ଉପରେ ଫୁଲ ମାଳ ରଖାହେଇଛି। ଆଉ ଏଟା ବାଜା ସେଟିଂ କରୁଛନ୍ତି, ତାଙ୍କେ ବାଜା ମାରିବେ। ବାଜା ମାରିକି ଆଉ ପର୍ବକୁ ଆଗକୁ ନେବୁ। ଆଉ ବିନା ସ୍କିପ୍ରେ ଦେଖନ୍ତୁ, ଆଉ ସୁନ୍ଦର ସୁନ୍ଦରରେ ଦେଖିବେ। ଆଉ ଧମାକା ଡ୍ୟାନ୍ସ ହେବ, ଆଉ ଏତେ ଡ୍ୟାନ୍ସ ସୁନ୍ଦର ଭାବରେ ହେବ, ସମସ୍ତେ ନାଚି ଉଠିବେ, ମାନେ ନୂଆ ବର୍ଷ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ। 2025 ସମସ୍ତଙ୍କୁ ନମସ୍କାର। ଏବେ ଆମେ ବର୍ତ୍ତମାନ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ। ଆଉ ଆସିନାହାନ୍ତି ଲୋକମାନେ, ଖାଇବାକୁ ବହୁତ ବେଶୀ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ଆମର ମ୍ୟୁଜିକ୍ ଷ୍ଟାର୍ଟ ହେଲା। ମ୍ୟୁଜିକ୍ ମାଷ୍ଟର ଦେଖନ୍ତୁ, ମ୍ୟୁଜିକ୍ ଲଗାଉଛନ୍ତି। ଭେରି ନାଇସ୍, ସୁନ୍ଦର ସୁନ୍ଦର ପାଷ୍ଟର ଆସିକି ଏବେ कैंडल जला है नुआ वर्ष नुआ दिन नुआ वर्ष नुआ वर्ष।
नवा वर्ष पाए अभिनंदन समस्त सो निकले कितना सुबह ये सुकर सो निकले कितना सुबह Lembra que
सो निकले कितना सुंदर यीशु के वचन सो निकले कितना सुंदर कितना सुंदर यीशु के वचन सो निकले कितना सुंदर Halo. Jualnya siapa lagi biasa nucai gitu sih? Siapa lagi biasa sor? Yeah.
ସବସ୍କ୍ରାଇବ୍ କରନ୍ତୁ ଭୁଲିବେନି।